ଚାଷୀଙ୍କୁ ବନ୍ୟଜନ୍ତୁ ଭୟ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳରେ ବନ୍ୟଜନ୍ତୁଙ୍କ ଉତ୍ପାତ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସନ୍ଧ୍ୟା ହେଲେ ଗାଁରେ ପଶୁଛନ୍ତି ବାରହାପଲ, ଶୁଣାଯାଉଛି ହାତୀଙ୍କ ଗର୍ଜନ। ଜଙ୍ଗଲୀ ଜନ୍ତୁଙ୍କ ପାଇଁ ଧାନ ଫସଲ ଓ ଜୀବନ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ସ୍ଥାନୀୟ ଲୋକେ। ଚାଷୀମାନେ ବନ ବିଭାଗ କର୍ମଚାରୀମାନଙ୍କୁ ବାରମ୍ବାର ଯୋଗାଯୋଗ କଲେ ମଧ୍ୟ ବନ୍ୟଜନ୍ତୁ ଘୋଡ଼ାଇବା ପାଇଁ ସେମାନେ ଆସୁନଥିବା ଅଭିଯୋଗ ହୋଇଛି। ବହୁତ ଆଜ୍ଞା କଷ୍ଟରେ ଜଗୁଛୁ, ଦିନ ସାରା ଖଟି ଖଟିକି ରାତିକି ବି ବାରା ପାଇଁ ଆସିକି ଜଗୁଛୁ। ଫରେଷ୍ଟ ବାଲା ବି କିଛି ତା'ର ତଦାରଖ କରୁନାହାନ୍ତି। ବହୁତ ଦୁଃଖକାଳୀନ ବିଷୟରେ ଆଜ୍ଞା ବିତାଉଛୁ, ଭାରି କଷ୍ଟ ଲାଗୁଛି ଆମକୁ। ବହୁତ ଆଜ୍ଞା ସାର ଔଷଧ କରି କ୍ଷେତବାଡ଼ି ବହୁତ ଯତ୍ନବାନ ନେଲୁ, କିନ୍ତୁ ବାରା ପାଇଁ ଆଜ୍ଞା ବହୁତ ନଷ୍ଟ ହେଉଛନ୍ତି। ଫରେଷ୍ଟ ବାଲା କିଛି ଶୁଣୁନାହାନ୍ତି। ଏଠି ଧାନ ବାରା ସବୁ ଖାଇକିରି ନଷ୍ଟ କରିଦେଉଛି, ଆଉ ବର୍ଷା ଯେଉଁ ଘଡ଼ଘଡ଼ିରେ ଆମେ ଏଠି ଏମିତି ତିନ୍ତିକିରି ଜଗୁଛୁ, ନିଆଁ ଜାଳିକିରି ରାତି ସାରା ଉଜାଗର, ଆଉ ଦିନ ସାରା ବିଲରେ ଖଟୁଛୁ, ଏଠି ଆଇକିରି ରାତି ସାରା ବି ପରିଶ୍ରମ କରିକିରି ଜଗୁଛୁ। ଆଜ୍ଞା ଏଠି ବନ ବିଭାଗ ବାଲା କର୍ମଚାରୀ ଆସନ୍ତି ନା? ନାଇଁ, ଫରେଷ୍ଟ ବାଲା ବିଲକୁଲ ଆସୁନାହାନ୍ତି କି ଦେଖୁନାହାନ୍ତି, ସେ କିଛି ବି ପଚାରୁନାହାନ୍ତି। ଜନ୍ତୁଙ୍କ ଯୋଗୁଁ ଭୟରେ ଜୀବନଯାପନ କରୁଛନ୍ତି ସ୍ଥାନୀୟ ଲୋକେ। ଲୋକଙ୍କ ଅଭିଯୋଗ ବନ ବିଭାଗ ଅନଲାଇନ୍ରେ ଅଭିଯୋଗ କରିବାକୁ କହୁଛି, ତଦନ୍ତ ପରେ କ୍ଷତିପୂରଣ ବ୍ୟବସ୍ଥା ଦିଆଯିବ। ସରକାରୀ ନିୟମ ଅନୁଯାୟୀ ଧାନ ଚାଷ ବନ୍ୟଜନ୍ତୁ କ୍ଷୟକ୍ଷତି କଲେ ଏକର ପିଛା 10,000 ଟଙ୍କା ମିଳିବା କଥା, କିନ୍ତୁ ଚାଷୀଙ୍କ ଖର୍ଚ୍ଚ ତୁଳନାରେ ସମୁଦ୍ରକୁ ଏହା ସଂଖ୍ୟା ବୋଲି କହିଛନ୍ତି ଚାଷୀ। ଚାଷୀମାନେ ଆଜ୍ଞା ଆମେ ତ ଭାରି ହଇରାଣ ହେଉଛୁ, ଦିନ ଯାକ ଶ୍ରମ କଲୁ କଲୁ, ଆସିଲୁ ବିଲରେ ରାତି ଯାକ ଧା ଧା କରି ଅଡ଼େଇକିରି ଟିଣି ବୋତଲ ଏ ଯେଉଁ ପିଙ୍କାଳି ବଜେଇକିରି ଆମେ ଅଡ଼ଉଛୁ, ରାତି ସାରା ଅନିଦ୍ରା, ଦିନ ଯାକ ଖଟିଲୁ, ରାତି ଯାକ ଅନିଦ୍ରା ରହିଲୁ। ବାରା ଉପଦ୍ରବ ହେଲେ କିଭଳି ଭାବରେ କ୍ଷତିପୂରଣ ମିଳେ ଲୋକଙ୍କୁ? କ୍ଷତିପୂରଣ ଆଜ୍ଞା କିଛି ନାହିଁ, କୌଣସି କ୍ଷତିପୂରଣ ନାହିଁ। କ୍ଷତିପୂରଣ ଯଦି ଦେବାକୁ କହିବେ 15 ଥର ଦୌଡ଼ିବାକୁ, କୌଣସି 100-200 ଟଙ୍କା ଦେବେ, କହିବେ ତୁମର କ୍ଷତିପୂରଣ ହେଇଗଲା, ଆଉ କୌଣସି କ୍ଷତିପୂରଣ ନାହିଁ। ଆଜ୍ଞା ଏଠି ବନ ବିଭାଗ ଆସୁଛି ନା ଆସୁନି? କେହି ଆସୁନାହାନ୍ତି ଆଜ୍ଞା। ଫୋନ କର, ଏଠି ବାରା ଆସେ, ବାରା ସାରା ଡେଲି ଆସୁଛନ୍ତି। ଆଜ୍ଞା କ'ଣ କେମିତି ଅଡ଼େଇଛି? ସାର ନିଆଁ ଜଳେଇଛୁ, ଟିଣ ବାଡ଼ାଉଛୁ, ଆଉ ଜଗିବାକୁ ପଡ଼ୁଛି ଆଉ। ଆଜ୍ଞା ଏଠି ବନ ବିଭାଗର କର୍ମଚାରୀମାନେ ଆସନ୍ତି ନା ଆସନ୍ତିନି? ସାର ଆସୁନାହାନ୍ତି। ଆଜ୍ଞା ଏଠି ଯେଉଁ 12,000 ଖାଇଲେ ତାକୁ କ୍ଷତିପୂରଣ ମିଳେ ନା ମିଳେନି? ସାର କିଛି ମିଳୁନି। ଆଜ୍ଞା ଆପ୍ଲାଏ କରନ୍ତି? ଆପ୍ଲାଏ ସାର କରୁଛୁ, 100-150-200 ଏମିତି ଆସୁଛି, ଆଉ ବିଶେଷ ସାର ଆସୁନି। ଚାଷୀ ବନ୍ୟଜନ୍ତୁଙ୍କ ସହିତ ପ୍ରତ୍ୟେକ ଦିନ ରାତିରେ ଜୀବନ ସହିତ ସଂଘର୍ଷ କରୁଥିବା ବେଳେ ଚାଷ ଜମିକୁ କିଭଳି ସୁରକ୍ଷା ଦେବ ଚିନ୍ତାରେ ଥିବାବେଳେ ବନ ବିଭାଗର ଦେଖା ନାହିଁ। କ୍ଷତିପୂରଣ କଥା ନ କହିବା ଭଲ, ଫଳରେ ବନ ବିଭାଗ ଚାଷୀଙ୍କ ପାଖରେ କେବେ ପହଞ୍ଚିବ ଏବଂ ଚାଷୀଙ୍କୁ ସୁରକ୍ଷା ଯୋଗାଇବା ସହିତ ତାଙ୍କ ଫସଲ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବ ତାକୁ ହିଁ ଅପେକ୍ଷା। ଅନୁଗୁଳ ଛେଣ୍ଡିପଦାରୁ ଭାଗିର ସାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।